ଆଜିର ନାଟକ କେଉଁ ଯାତ୍ରାପାର୍ଟି କେଉଁଠି? ଆଜି କାହାର କେଉଁ ନାଟକ? ଅଗଷ୍ଟ 6, 2023 ରବିବାର। କୋଣାର୍କ ଗଣନାଟ୍ୟ ସ୍ଥାନ କୁସୁମଯୋଡ଼ି ଢେଙ୍କାନାଳ। ଦ୍ୱିତୀୟ ରଜନୀ। ଆଜିର ନାଟକ ସେଇ ଗୋଟିଏ ଭୁଲ ପାଇଁ। ଶିବାନୀ ଗଣନାଟ୍ୟ ସ୍ଥାନ ମହାବୀର ଛକ ଆମ୍ବପଳାଶ ପ୍ରଜଙ୍କ ଢେଙ୍କାନାଳ। ପ୍ରଥମ ରଜନୀ। ଆଜିର ନାଟକ ଅଲି ଅଳି ଝିଅ ରାଜଜେମା। ତୁଳସୀ ଗଣନାଟ୍ୟ ସ୍ଥାନ ଚୋରନ୍ଦା ଢେଙ୍କାନାଳ। ପ୍ରଥମ ରଜନୀ। ଆଜିର ନାଟକ ଅଧା ରାତିର ସାଥୀ। ଯାତ୍ରା ଇନ୍ଦ୍ରଭୁବନ ସ୍ଥାନ ଛତିଆ ଫୁଟବଲ ପଡ଼ିଆ ଯାଜପୁର। ଶେଷ ରଜନୀ। ଆଜିର ନାଟକ ଭାଇ ଭଉଣୀର ନୂଆ କାହାଣୀ। ଯାତ୍ରା ସୂର୍ଯ୍ୟମନ୍ଦିର ସ୍ଥାନ ବାବନ୍ଦ ଢେଙ୍କାନାଳ। ଦ୍ୱିତୀୟ ରଜନୀ। ଆଜିର ନାଟକ ତୁ ରାଜା ଝିଅ ମୁଁ ରିକ୍ସାବାଲା। ଯାତ୍ରା ସ୍ୱର୍ଣ୍ଣମହଲ ସ୍ଥାନ ରୂପାଲି ଶହୀଦନଗର ଭୁବନେଶ୍ୱର। ଶେଷ ରଜନୀ। ଆଜିର ନାଟକ କେତେ ଦୁଃଖ ଦବୁ ଦେ କାଳିଆ। ଅପେରା ସାହି ସମ୍ରାଟ ସ୍ଥାନ କୋଡ଼ିଆକାଟେଣି ଢେଙ୍କାନାଳ। ପଞ୍ଚମ ରଜନୀ। ଆଜିର ନାଟକ ତମେ ଚାଲିଗଲା ପରେ। ଯାତ୍ରା ଶ୍ରୀ ବିଶ୍ୱ ଦରବାର ସ୍ଥାନ ଅଙ୍ଗରାନ୍ତିପୁର ଢେଙ୍କାନାଳ। ଦ୍ୱିତୀୟ ରଜନୀ। ଆଜିର ନାଟକ ଅବୁଝା ଆଖିର ଅକୁହା କଥା। ଯାତ୍ରା ଶ୍ରୀ ମା ବାଣେଶ୍ୱରୀ ସ୍ଥାନ ତୁଳସୀପୁର ଚାରିଛକ ପୁରୀ। ତୃତୀୟ ରଜନୀ। ଆଜିର ନାଟକ ଜିତିବୁ ଯଦି ଏକେଲା ଚାଲ। ଚକୋଲେଟ ରଙ୍ଗମଞ୍ଚ ସ୍ଥାନ ବାଟଭୁଆସୁଣୀ ଯାଁଳା ଖୋର୍ଦ୍ଧା। ପ୍ରଥମ ରଜନୀ। ଆଜିର ନାଟକ ବଞ୍ଚିପାରିବିନି ତୋ ବିନା। ଧଉଳି ଗଣନାଟ୍ୟ ସ୍ଥାନ କଡ଼େଇ ବଡ଼ଚଣା ଯାଜପୁର। ପ୍ରଥମ ରଜନୀ। କହିବାକୁ କଥା ରହିଲା ବାକି। ଯାତ୍ରା ରଙ୍ଗମହଲ ସ୍ଥାନ ଜଗତପୁର କଟକ। ପ୍ରଥମ ରଜନୀ। ଆଜିର ନାଟକ ଆସିଛି ଏକା ଯିବି ମୁଁ ଏକା। କଳିଙ୍ଗ ଗଣନାଟ୍ୟ ସ୍ଥାନ ଦଶହରା ପଡ଼ିଆ ଅନୁକୋଟ। ଶେଷ ରଜନୀ। ଆଜିର ନାଟକ କମଳା ଦେଶର ରାଜକୁମାରୀ। ଯାତ୍ରା ସ୍ୱପ୍ନମହଲ ସ୍ଥାନ ଅସୁରବନ୍ଧ ଢେଙ୍କାନାଳ। ପ୍ରଥମ ରଜନୀ। ଆଜିର ନାଟକ ହାରିବିନି କେବେ ବାପର ପୁଅ।